ଗୋଲାମୁଣ୍ଡାରେ ରାଷ୍ଟ୍ରମନ୍ତ୍ରୀଙ୍କ ଦ୍ୱାରା ନୂତନ ପଞ୍ଚାୟତ ଓ ନୂତନ ଧାନ ମଣ୍ଡି ଉଦ୍ଘାଟିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଟେମେରି ପଞ୍ଚାୟତର ନୂତନ କାର୍ଯ୍ୟାଳୟ ଏମ୍ଏସ୍ଏମ୍ଇ ଗୃହ ବିଦ୍ୟୁତ୍ ଓ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଦ୍ୱାରା ଉଦ୍ଘାଟନ କରାଗଲା। ତାପରେ ପରଙ୍ଗ ପଞ୍ଚାୟତଠାରେ ଧାନାମଣ୍ଡିର ଶୁଭ ଉଦ୍ଘାଟନ କରିଥିଲେ। ଏହାଫଳରେ ପରଙ୍ଗ ଗଦଲାଝରଣ ଆମଠା କାର୍ଲାଗୁଡ଼ା ଖଇରପଦର ଗ୍ରାମଗୁଡ଼ିକ ସୁବିଧା ପାଇପାରିବେ। ଏହି ଅଞ୍ଚଳର ଚାଷୀକୂଳଙ୍କ ମୁହଁରେ ହସ ଫୁଟିଛି। ଏହା ପରଙ୍ଗ ପଞ୍ଚାୟତ ସରପଞ୍ଚ କୁନି ପ୍ରଧାନଙ୍କ ପ୍ରତିନିଧିତ୍ୱକାରୀଙ୍କ ଦ୍ୱାରା ସମ୍ଭବପର ହୋଇପାରିଛି। ଏ ସମ୍ପର୍କରେ ଗ୍ରାମବାସୀ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। କାଁଟା କବାର ଚେଞ୍ଜ ହେଇଛି ଆମ ଯେ ମନି ଗୋଟେ ଖୁସି ହେଲା ଆଜ୍ଞା ଏଇଟା ଆମ ଖୁସି ହେ ପରମ ସରପଞ୍ଚ କୁନି ପ୍ରଧାନ ତାଙ୍କର ପ୍ରତିନିଧିତ୍ୱ ମୁଁ କରୁଛୁ। ଆମର ଫରଙ୍ଗଜୀବୀରେ ଯେନ୍ ଧାନ ମଣ୍ଡି ହେଉଛି ଆମର ପାଞ୍ଚ ଖଣ୍ଡ ଗାଁର ସୁବିଧା ପାଇପାରିବ। ମୋର ନାଁ ଉଦୟ ନିହାଲ, ମୁଇଁ ଇଏ ଫରଙ୍ଗ ଗ୍ରାମ ପଞ୍ଚାୟତର ଜଣେ ଚାଷୀ ହେ। ଆଜି ଆମେ ବହୁତ ଖୁସି ଯେ ଆମର ବହୁତ ଦିନର ଗୋଟେ ସ୍ୱପ୍ନ ଥିଲା ଜାଗା ନେଇଥାଏ ଫରଙ୍ଗାର ମଣ୍ଡି ଲାଗି ଜାଗା ନେଇଥାଏ। ଆଜି ଗୋଟେ ନୂଆ ଜାଗା ଆମେ ଏଇଟା ଆଜି ଉଦ୍ଘାଟନ ହେଇଛେ, ନୂଆ ଜାଗାରେ ଆମେ ଧାନ ବିକମୁ। ସେଥିଲାଗି ଆମେ ଫରଙ୍ଗ ଅଞ୍ଚଳର ଫରଙ୍ଗ ଜିପିର ସମସ୍ତେ ଚାଷୀ ଆଜି ବହୁତ ଖୁସି ଯେ ଭଲ ଜାଗାଟି ଆମକେ ମିଳିଲା। ଆଉ ଏବେ ଖୁସିରେ ଆମେ ବୋଲେ ଯିଏ ଯେନେ ବି ରଖିପାରବା ଧାନ ଆମକେ ସେନେ ବହୁତ ଅସୁବିଧା ହେଉଥିଲା, ଏବେ ଆମେ ପୁରା ଖୁସିର ସହିତ ଧାନ ଆମେ ବିକି ପାରମୁ। ଗୋଲାମୁଣ୍ଡାରୁ ବିଶିକେଶନ ଜ୍ୟୋତିଷଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।